ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି cook with Vidyashree. Welcome to Cook with Vidyashri. Let's make some delicious recipes together. Subscribe now and hit the bell icon. ସିମେଇ କ୍ଷୀରି କରିବା ପାଇଁ ମୁଁ ଏଠି 1 କପ୍ ସିମେଇ, 8ରୁ 10ଟି କାଜୁ, 10-12ଟି କିସମିସ୍, 1 କପ୍ ଚିନି, 1 ଲିଟର କ୍ଷୀରକୁ ଏଠି ମୁଁ ଗରମ କରିକି ରଖିଛି, ମିଲ୍କ ମେଡ୍, ଗୁଆ ଘିଅ, କିଛିଟା କେଶରକୁ କ୍ଷୀରରେ ବତୁରେଇ ଦେଇଛି ଓ 3ରୁ 4ଟି ଗୁଜୁରାତିକୁ ଗୁଣ୍ଡ କରି ରଖିଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଗୋଟେ କରେଇକୁ ଗରମ କରି ଏଥିରେ 2ରୁ 3 ଚାମଚ ଘିଅ ଦେବା। ଘିଅ ଗରମ ହୋଇସାରିଲା ପରେ ରଖିଥିବା କାଜୁ ଓ କିସମିସକୁ ଭଲ ଭାବରେ ଭାଜି ନେବା। କାଜୁ ଓ କିସମିସ ଭାଜି ହୋଇଗଲାଣି। ଏବେ ଆମେ ରଖିଥିବା ସିମେଇକୁ ମଧ୍ୟ ଭାଜି ନେବା। ଏଠି ମିଡିୟମ ଫ୍ଲେମରେ ସିମେଇକୁ ଭାଜିବେ, ନହେଲେ ସିମେଇ ଭିତରୁ ଭାଜି ହେବ ନାହିଁ, ଉପରୁ କେବଳ ଲାଲ ପଡିଯିବ। ଏବେ 3ରୁ 4 ମିନିଟ ହୋଇଗଲାଣି। ଚାଲନ୍ତୁ ସିମେଇକୁ ଆମେ କାଢି ନେବା। ଏଠି ଆମର ସିମେଇକୁ ମୁଁ ଭାଜି ସାରିଲିଣି ଏବଂ ଗୋଟେ ଜାଗାକୁ କାଢି ଦେଇଛି। ଏବେ କରେଇରେ ଟିକେ ଜିରା ଫୁଟେଇ ମୁଁ 1 ଗ୍ଲାସ ପାଣି ଦେଇଛି। ପାଣି ଫୁଟି ଆସିଲାଣି। ଏବେ ଭାଜି ରଖିଥିବା ସିମେଇକୁ ମଧ୍ୟ ଏଥିରେ ଦେବା। ଏହାକୁ ଆମେ ଏବେ ଭଲରେ ମିଶେଇବା। ଦେଖନ୍ତୁ, ସିମେଇ ଆମର ଏଠି ଫୁଟି ଆସିଲାଣି। ଏବେ ଏହାକୁ 4ରୁ 5 ମିନିଟ ପର୍ଯ୍ୟନ୍ତ କଭର କରି ସିଝିବା ପାଇଁ ଛାଡ଼ିଦେବା। ଏଠି ସିମେଇ ଆମର ସବୁ ପାଣି ଭିଡି ସାରିଲାଣି। ଏଠି ମୁଁ 1 ଲିଟର କ୍ଷୀରକୁ ଗରମ କରିକି ରଖିଥିଲି। ଏବେ ଏହାକୁ ଆମେ ସିମେଇରେ ପକେଇବା। ଏବେ ଆମର ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମକୁ ହାଇ ରଖିବା ଏବଂ ଏହାକୁ ଫୁଟିବା ପାଇଁ ଛାଡ଼ିବା। ପାଖାପାଖି 6ରୁ 7 ମିନିଟ ପର୍ଯ୍ୟନ୍ତ ଏହାକୁ ଆମେ ଭଲ ଭାବରେ ଫୁଟେଇବା। ମଝିରେ ମଝିରେ ଏହାକୁ ଚଲଉଥିବା ଏବଂ ଚେକ୍ କରୁଥିବା। ଚାଲନ୍ତୁ ଏବେ ଚେକ୍ କରିବା। ଏବେ ଆମ ସିମେଇ ହାଫ୍ ଡନ୍ ହୋଇସାରିଲାଣି। ଏବେ ଏଥିରେ ମୁଁ 1 କପ୍ ଚିନି ପକେଇବି। 3ରୁ 4 ଚାମଚ କଣ୍ଡେନ୍ସଡ ମିଲ୍କ କିମ୍ବା ମିଲ୍କ ମେଡ୍ ନେଇଛି। ଆପଣ ଚାହିଁଲେ ମିଲ୍କ ମେଡ୍ କୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ମୁଁ ଭାଜି ରଖିଥିବା କାଜୁ ଓ କିସମିସ କୁ ମଧ୍ୟ ଏଥିରେ ପକେଇଦେବି। 3ରୁ 4ଟି ଗୁଜୁରାତିକୁ ମୁଁ ଗୁଣ୍ଡ କରିକି ରଖିଥିଲି, ଏହାକୁ ମଧ୍ୟ ଏଠି ପକେଇବା ଓ କେଶର ଭିଜା କ୍ଷୀରକୁ ମଧ୍ୟ ଆମେ ଏଠି ପକେଇଦବା ଏବଂ ଆଉ 2 ମିନିଟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡିବା। ଏବେ ଆମର ସିମେଇ କ୍ଷୀରି କମ୍ପ୍ଲିଟ ହୋଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦବା। ଏଠି ମୁଁ ଗୁଆ ଘିଅ ନେଇଛି। ଏଠି ମୁଁ ଛୋଟ ଚାମଚରେ 2ରୁ 3 ଚାମଚ ଗୁଆ ଘିଅ ଦେଇଛି। ଆପଣ ଚାହିଁଲେ ଗୋଟେ ବଡ ଚାମଚ ମଧ୍ୟ ଗୁଆ ଘିଅ ଦେଇପାରିବେ। ଏବେ ଆମର ସିମେଇ କ୍ଷୀରି ପ୍ରସ୍ତୁତ ହୋଇ ରେଡି ହେଇଗଲାଣି। ଚାଲନ୍ତୁ ଏବେ ଏହାର ପ୍ଲେଟିଂ କରିବା।